ଜୟ ଜଗନ୍ନାଥ। ଚିତଉ ଅମାବାସ୍ୟାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିତଉ ପିଠା କରିଥିଲି, ତାହା ପୁଣି ଶିଳରେ ବାଟିକିରି। 1 କପ୍ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି 3-4 ଘଣ୍ଟା ପୂର୍ବରୁ। ସେଥିରେ କିଛି ନଡ଼ିଆ ଖଣ୍ଡ ମିଶାଇ ମୁଁ ଶିଳରେ ପୁରା ଭଲସେ ଚିକ୍କଣ କରିକି ବାଟି ଦେଇଥିଲି। ତାପରେ ସେ ଆଣଟା କିଛି ସମୟ ରଖିବା ଭିତରେ ମୁଁ ଭାବିଥିଲି ଟିକେ ମଣ୍ଡା ପିଠା କରିଦେବି ବୋଲି, ଆଉ ତାହା ପାଇଁ ପ୍ରସ୍ତୁତି ପ୍ରଣାଳୀ ବି ଷ୍ଟାର୍ଟ କରିଦେଇଥିଲି। ମଣ୍ଡା ପିଠା ମୋର ପୁରା ଛାଣି ସାରିଲା ପରେ ସବୁ, ତାପରେ ଚିତଉ ପିଠାର ଆଣକୁ ଆଣିକି ହାଫ୍ କପ୍ କ୍ଷୀର ମିଶାଇ ଦେଇଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି ଆଉ ପୁରା 1 କପ୍ ପାଣି, ଗରମ ପାଣି ପୁରା ଫୁଟୁଥିବା ଅବସ୍ଥାରେ ସେଇ ଆଣରେ ପକାଇ ଗୋଳେଇ ଦେବେ, ଯେମିତି ଟିକେ ଆଣ ଟିକେ ସିଝିଗଲା ପରି ହେଇଯିବ। ସେଥିରେ ଚିତଉ ପିଠାଟା ପୁରା ନରମ ହୁଏ। ତାପରେ କଡ଼େଇ ବସେଇ ପୁରା ହାଫ୍ ସ୍ପୁନ୍ ଘିଅ ପକାଇଦେବେ। ତାପରେ ପିଠଉକୁ ଦେଇକି ସେଥିରେ ନଡ଼ିଆ କୋରାକୁ ପକାଇଦେବେ ଆଉ ଗୋଟେ ଘୋଡ଼ଣୀ ଭଲସେ ଜାକିକି ଘୋଡ଼େଇ ଦେବେ। 2-3 ମିନିଟ୍ ପରେ ତାକୁ ବାହାର କରିଦେବେ। ଓଲଟେଇବେନି, ଚିତଉ ପିଠା ଓଲଟା ଯାଏନି। ଗୋଟେ ଗୋଟେ କରି ଏମିତି ପିଠା ଆପଣଙ୍କର ସରିବା ଯାକେ କରିଦେବେ। ରେଡ଼ି ହେଇଗଲା ଚିତଉ ଅମାବାସ୍ୟାରେ ଚିତଉ ପିଠା। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍, ଫଲୋ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।